डाल झियो कहार भी नुह प्रेम रे जुआर এইটা হচ্ছে ଆମ ଦେଶର ବିକାଶ ଆଉ ଆମ ଦେଶର କଲ୍ୟାଣ। भट्टा सकाळू जेमिति करंती प्रमिति सारी बेटू जीवी डाटा ये को मंदिर रे देवी या को डिमांड एमिति हेबी ଯେଉଁ ବୟସରେ ନାତି ନାତୁଣୀ ଖେଳିବା କଥା ସେଇ ବୟସରେ କରୁଛ ଖେଳ ଲାଗୁଛି ତମ ଦଣ୍ଡରେ ରସ ପ୍ରବଳ। ପୁଣି ପ୍ରେମ କରୁଛି କଣ ଝିଅ ବୟସର ଝିଅ ସହିତ ଖେଳ କେମିତି କରିପାରୁଛ? ସତରେ ତମେ ବହୁତ ଏକ୍ସପିରିଏନ୍ସ ଥିବ ବୋଧେ। सही पकड़े हैं। କେତେ ଏଇ ବୟସରେ ଉଠୁଛି ବୁଢ଼ାର ଏଇ ବଡି ବୁଢ଼ାକୁ ଧରି ନେଇକି ପ୍ୟାଣ୍ଟ ଖୋଲିକି ବିଛାତି ଛାଟ ମାରିବା କଥା। तेल लगा के ଦେଲା ସେମାନଙ୍କର ଉଠିବନି। गजब बेइज्जती है। ବୁଢ଼ା ମଥାରେ ନଥାଉ ପଛେ ବାଳ ବୁଢ଼ା ଯବାନୀ ଝିଅ ସହ କରୁଛି ଖେଳ। ତ ଏଇ ଭିଡିଓ ଦେଖିଲା ପରେ ମୁଁ